ଇଏ ହେଉଛି କଟକର ଟ୍ରାଫିକ୍ ବ୍ୟବସ୍ଥା। ଦେଖନ୍ତୁ, କଟକ ଟ୍ରାଫିକ୍ରେ ସେ ସମସ୍ତେ ଯାଇକି ତାଙ୍କ ଆଡ଼େ ବୁଲୁଛନ୍ତି, ଏଠି ମ୍ୟାଡ଼ାମ୍ ତାଙ୍କର ଠିଆ ହେଇକି ଖାଲି ଫଟୋ ଉଠାଉଛନ୍ତି। ଏଇଟା ହେଉଛି କଟକ ଟ୍ରାଫିକ୍ ବ୍ୟବସ୍ଥା। ଲୋକ ଯୁଆଡ଼େ ଯିଏ ଯିବା କଥା ଯାଆନ୍ତୁ, ମ୍ୟାଡ଼ାମ୍ କିନ୍ତୁ ତାଙ୍କ ଫଟୋ ଉଠାଇବାରେ ବ୍ୟସ୍ତ। ଏଇଟା ହେଉଛି ଟ୍ରାଫିକ୍ର ମ୍ୟାନେଜମେଣ୍ଟ କଟକରେ। ଦେଖନ୍ତୁ। ବା ମେଡ଼ିକାଲ ରୁଟ୍। ଏଠି ଲୋକ କେଉଁଆଡ଼େ କେଉଁଆଡ଼ୁ ଆସୁଛନ୍ତି। କିଏ ଜଗତସିଂହପୁର ପଟୁ ଆସୁଛନ୍ତି, ଯେଉଁ ଆମ୍ବୁଲାନ୍ସ, ସେପଟୁ ସହର ଭିତରୁ ଆମ୍ବୁଲାନ୍ସ ଆସୁଛନ୍ତି। କିନ୍ତୁ ଏଠି କ'ଣ ହେଉଛି? ଏଠି ହେଉଛି କ'ଣ? ଆଉ ଏ ଭାଇ ବି ବହୁତ ଚାଲାକ। ସେ ଆସିଲେ, ଗାଡ଼ି ଗଡ଼େଇକି ପୁଣି ଷ୍ଟାର୍ଟ ମାରିଦେଇ ପଳେଇଲେ। ଏଇପଟେ ଆସୁଛି। ଏଠି କେହି ଟ୍ରାଫିକ୍ କେମିତି କ'ଣ ମ୍ୟାନେଜମେଣ୍ଟ ହେବ, ସେଥିପାଇଁ କେହି ୱରିଡ୍ ନାହାନ୍ତି। କେମିତି ହେଲମେଟ୍ ଚେକିଂ ହେବ ସକାଳୁ ସକାଳୁ, ସେ ଚିନ୍ତାରେ ସମସ୍ତେ। ବା ବା ବା, କଟକ ସହରର ଗଳିକନ୍ଦି ଭିତରେ ହେଲମେଟ୍ ଚେକିଂ କେମିତି ହେବ, କେମିତି ବାଇନ୍ ବାଇକ୍କୁ ଆଉ ସ୍କୁଟିରୁ କେମିତି ଫାଇନ୍ ଆଦାୟ ହେବ, ସେ ଚିନ୍ତା ସବୁ। ବା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯାଉ ଚୁଲିକୁ। ଏଇଭଳି ଯଦି ହେବ, ଆପଣ କ'ଣ କହିବେ କୁହନ୍ତୁ? ଏଇଥିପାଇଁ ହିଁ ଲୋକ କାହିଁକି ଗୋଟେ ବିତୃଷ୍ଣା ଭାବ ନେଇ ଆସିଛନ୍ତି।